କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାର ବିଧି ହେଉଛି ମଣ୍ଡା ପିଠା କରିବା। ମଣ୍ଡା ପିଠା କରିଲେ ସିନା ଚାନ୍ଦ ଦିଆହେବ। କ'ଣ କରିମି, ବୋହୂ ଝିଅ 2 ଜଣ ଉପବାସ କରୁଛନ୍ତି। ଆଉ ଆମର ତ ବିଧି ହେଉଛି ଚାନ୍ଦ ଖଇ ଚକୁଡ଼ା ଭୋଗ ହେବ ଆଉ ମଣ୍ଡା ପିଠା ଭୋଗ ଦିଆଯିବ। କାଲି ରାତିର ମୁଁ ପୁରୀ ଯାଇଥିଲି, କାଲି ରାତିର ମୁଁ ଫେରିଛି। ମୋତେ ବହୁତ ଥକା ଲାଗୁଛି। କ'ଣ କରିମି? ଥକା ଲାଗିଲେ କ'ଣ କରିମି? ବୋହୂ ଝିଅ ଉପବାସ କରୁଛନ୍ତି ଆଉ ମଣ୍ଡା ନ କଲେ ନ ହେବ। ଯାହା ବି ହେଉ 10ଟା ମଣ୍ଡା ମୋତେ କରିବାକୁ ପଡ଼ିବ। ମୁଁ ସେଇ ଥକାରେ କ'ଣ ଥକା ମେଣ୍ଟେଇବା ପାଇଁ କଷ୍ଟମଷ୍ଟେ ଉଠିକି ମଣ୍ଡା 10ଟା କରୁଛି। ମଣ୍ଡା ପିଠା ଘୋଳି ସାରିଲା ପରେ ମୁଁ ଚଉଁରା ପାଖକୁ ତାଙ୍କର ଚାନ୍ଦ କରିବା ବନ୍ଦେଇବା ପାଇଁ ପଠେଇବି। ବୋହୂ ଝିଅ ଉପାସ କରୁଛନ୍ତି। ଆଉ ମୋ ବୋଉର ଏଥର ପ୍ରଥମ ବର୍ଷ, ସେ ଯାହା ବି ହେଲେ ମଣ୍ଡା ପିଠାଟା ନିହାତି ଦରକାର। ଆଉ ମଣ୍ଡା ପିଠା ସେଥିପାଇଁ ମୋତେ ମଣ୍ଡା ପିଠା କରିବାକୁ ପଡ଼ିଲା। ଆଉ ମୁଁ ମଣ୍ଡା ପିଠା କରୁଛି। ଦେଖନ୍ତୁ ମଣ୍ଡା ପିଠାଟା କେମିତି କ'ଣ ହେଇଛି। ଯଦି ମଣ୍ଡା ପିଠାଟା ଭଲ ହେଇଥିବ, ଆପଣ ସବସ୍କ୍ରାଇବ୍ କରିବେ। ଏଇ ମଣ୍ଡା ପିଠାଟା କେମିତି ହେଇଛି ମୋତେ ଜଣାଇବେ।